ପୁରୀରେ ଭୟାନକ ଅଗ୍ନିକାଣ୍ଡ ସମ୍ପର୍କରେ ଅଗ୍ନିଶମ ଡିଜିଙ୍କ ସୂଚନା। 12ରୁ ଅଧିକ ଅଗ୍ନିଶମ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ଲାଗିଛି। କଟକ ଫାୟାର ଅଫିସର ନିଜେ ଉପସ୍ଥିତ ରହି ତଦାରଖ କରୁଛନ୍ତି। ଅଗ୍ନିକାଣ୍ଡ ସ୍ଥଳରେ ପରିସ୍ଥିତି ତଦାରଖ କଲେ ପୁରୀ ଏସ୍ପି। 2 ଘଣ୍ଟାରୁ 3 ଘଣ୍ଟା ଭିତରେ ନିଆଁକୁ ଆୟତ୍ତ କରିବାକୁ ଆଶା ରଖିଛୁ କହିଲେ। ଭୟଭୀତ ନ ହେବାକୁ ସ୍ଥାନୀୟ ଲୋକଙ୍କୁ ପରାମର୍ଶ ଦେଲେ। ବିଶେଷଜ୍ଞ ସହାୟତା ଲୋଡ଼ିଲେ ନିଆଁ ଲିଭାଉଥିବା କର୍ମଚାରୀ। ବାରିପଦା ପାରିବାରିକ କଳହରୁ ମାଆକୁ ପିଟି ମାରିଦେଲା ପୁଅ। ବାଙ୍ଗିରିପୋଷି ଥାନା ପଟ୍ଟାଶିଡ଼ା ଗାଁରେ ଅଭାବନୀୟ ଘଟଣା। ମାଆ ସହ ବଚସା ପରେ ପୁଅ ପିଟି ମାରିଥିବା ଅଭିଯୋଗ। ଅଭିଯୁକ୍ତ ପୁଅର ବାଙ୍ଗିରିପୋଷି ଥାନାରେ ଆତ୍ମସମର୍ପଣ। ପୁରୀରେ ଭୟାନକ ଅଗ୍ନିକାଣ୍ଡ ସମ୍ପର୍କରେ ଅଗ୍ନିଶମ ଡିଜିଙ୍କ ସୂଚନା। 12ରୁ ଅଧିକ ଅଗ୍ନିଶମ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ଲାଗିଛି। କଟକ ଫାୟାର ଅଫିସର ନିଜେ ଉପସ୍ଥିତ ରହି ତଦାରଖ କରୁଛନ୍ତି। ଅଗ୍ନିକାଣ୍ଡ ସ୍ଥଳରେ ପରିସ୍ଥିତି ତଦାରଖ କଲେ ପୁରୀ ଏସ୍ପି। 2 ଘଣ୍ଟାରୁ 3 ଘଣ୍ଟା ଭିତରେ ନିଆଁକୁ ଆୟତ୍ତ କରିବାକୁ ଆଶା ରଖିଛୁ କହିଲେ। ଭୟଭୀତ ନ ହେବାକୁ ସ୍ଥାନୀୟ ଲୋକଙ୍କୁ ପରାମର୍ଶ ଦେଲେ। ବିଶେଷଜ୍ଞ ସହାୟତା ଲୋଡ଼ିଲେ ନିଆଁ ଲିଭାଉଥିବା କର୍ମଚାରୀ। ବାରିପଦା ପାରିବାରିକ କଳହରୁ ମାଆକୁ ପିଟି ମାରିଦେଲା ପୁଅ। ବାଙ୍ଗିରିପୋଷି ଥାନା ପଟ୍ଟାଶିଡ଼ା ଗାଁରେ ଅଭାବନୀୟ ଘଟଣା। ମାଆ ସହ ବଚସା ପରେ ପୁଅ ପିଟି ମାରିଥିବା ଅଭିଯୋଗ। ଅଭିଯୁକ୍ତ ପୁଅର ବାଙ୍ଗିରିପୋଷି ଥାନାରେ ଆତ୍ମସମର୍ପଣ।